ଆମେ ଏବେ ଆପଣମାନଙ୍କୁ ଦେଖାଉଛୁ ସମ୍ବଲପୁର ଟାଉନରେ ସୁଟ୍ କରିଥିବା କେତେକ ସ୍ପେଶାଲ ସର୍ଟସ୍, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥାନ୍ତି, କିନ୍ତୁ ତାକୁ ଭିଡ଼ିଓରେ ଦେଖିଲେ ତା ନଜରିଆ ଟିକେ ଅଲଗା ହୋଇଥାଏ। ଆମେ ଚେଷ୍ଟା କଲୁ ତାହାକୁ ଆପଣମାନଙ୍କୁ ସାମ୍ନାରେ ରଖିବା ପାଇଁ। ତେବେ ଏହାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇ ବ୍ଲଗ୍ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଆମେ ଏଠି ଦେଖାଉଛୁ ସମ୍ବଲପୁରର ମନସୁନ ଭିୟୁ, ଯାହାକି ଜଳମଗ୍ନ ହୋଇଯାଇଥାଏ କିଛି ଜାଗା, ଏବଂ ଏହି ଟାଇମରେ ତାହା ସୌନ୍ଦର୍ଯ୍ୟ ସ୍ୱତନ୍ତ୍ର ଅଲଗା ଥାଏ ଅନ୍ୟ ଦିନମାନଙ୍କ ଅପେକ୍ଷା। ତେଣୁ ଆମେ ଚେଷ୍ଟା କଲୁ ଏହାକୁ ଆମ କ୍ୟାମେରାରେ କଏଦ କରିବୁ ଏବଂ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ତେଣୁ ଆଶା କରୁଛୁ ଆମର ଦେଖାଉଥିବା ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ପସନ୍ଦ ହେବ, ନିହାତି ଆମମାନଙ୍କୁ ସପୋର୍ଟ କରିବେ, ଏବଂ ଆଗକୁ ଅନେକ ବହୁତ ଏହିପରି ଭିଡ଼ିଓ କରିବା ପାଇଁ ଆମମାନଙ୍କୁ ଉତ୍ସାହ ମଧ୍ୟ କରିବେ। ଦେଖନ୍ତୁ ଜଳମଗ୍ନ ରାଶି କିପରି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଦେଖାଯାଉଛି। ପର୍ଯ୍ୟନ୍ତ ଥିଲା। ଆଶା କରୁଛୁ ଆପଣମାନଙ୍କୁ ଆମ ବ୍ଲଗ୍ ବହୁତ ଭଲ ଲାଗିଥିବ। ତେଣୁ ରହିଲୁ, ନମସ୍କାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।